ସହାୟତାର ହାତ ବଢ଼ାଇଲା ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନ। ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳ ଡେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣିହଟିଙ୍ଗରେ କୌଣସି କାରଣରୁ ଭୟାବହ ଅଗ୍ନିକାଣ୍ଡ ଘଟିବା ଦ୍ୱାରା କାର୍ତ୍ତିକ ଲୋହରା ଏବଂ ଶାନ୍ତି ମହାରଣାଙ୍କ ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯିବା ସହିତ ପରିବାର ବର୍ଗ ସମ୍ପୂର୍ଣ୍ଣ ଭାବରେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଏହି ଦୁଃଖଦ ଖବର ପାଇବା ପରେ ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନର ସଦସ୍ୟ ମେଘନାଦ ମହାରଣା, ବିଶ୍ୱରଞ୍ଜନ ବାରିକ, ସନ୍ତୋଷ ପ୍ରଧାନ, ଶୁଭେନ୍ଦୁ ମହାପାତ୍ର, ଅନୁଗୁଳ ଜିଲ୍ଲା ଗାୟତ୍ରୀ ପରିବାରର ବରିଷ୍ଠ ଆଚାର୍ଯ୍ୟ ଯଦୁମଣି ପ୍ରଧାନ ପ୍ରମୁଖ ବିପନ୍ନଙ୍କ ପରିବାର ବର୍ଗକୁ ଭେଟି ସମବେଦନା ଜଣାଇବା ସହିତ ଭୋଜନ ସାମଗ୍ରୀ ଯଥା ଚାଉଳ, ଚୁଡ଼ା, ଡାଲି, ତେଲ, ବିସ୍କୁଟ ଏବଂ ଗାମୁଛା ଆଦି ବଣ୍ଟନ କରିଥିଲେ। ବିପଦ ସମୟରେ ଅଗ୍ନି ବିପନ୍ନଙ୍କ ପରିବାର ପ୍ରତି ସହାୟତାର ହାତ ବଢ଼ାଇଥିବାରୁ ସ୍ଥାନୀୟ ଜନସାଧାରଣ ସମାଜସେବୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।